ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆଜି ଗୋଟିଏ ନୂଆ ରେସିପି ଦେଖେଇବି। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତା'ର ପ୍ରୋସେସିଂ ପୁରା ଦେଖେଇବି। ଗୋଟେ ପାତ୍ରରେ ପାଣି ଢାଳି ତାକୁ ଭଲ ଦୁଇଟି ଆଳୁକୁ ଭଲ ଭାବରେ ଫ୍ରେଶ୍ କରି ଧୋଇଲି। ତାପରେ ପିଆଜ ଦୁଇଟିକୁ ବି ସେମିତି ଫ୍ରେଶ୍ ୱାଟରରେ ଧୋଇଲି। ଲଙ୍କାକୁ ବି ସେମିତି ଫ୍ରେଶ୍ ୱାଟରରେ ଧୋଇଲି। ଆଳୁକୁ ଛୋଟ ଛୋଟ ପିସ୍ରେ କାଟିଲି, କାଟିକି ଗୋଟିଏ ପାତ୍ରରେ ରଖିଲି। ପିଆଜକୁ ବି ସେମିତି ସେମ୍ ଛୋଟ ଛୋଟ ପିସ୍ରେ କାଟି ସେଇ ପାତ୍ରରେ ହିଁ ରଖିଲି। ଆଉ ଲଙ୍କାକୁ ସେମିତି ସେମ୍ ଛୋଟ ଛୋଟ ପିସ୍ରେ କାଟିଲି ଅର ସେଇ ପାତ୍ରରେ ରଖିଲି। ତାପରେ କିଛି ସଲ୍ଟ ଦେଲି, ହଳଦୀ ଦେଲି ଓ ଜିରା ଦେଲି ଆଉ ଗରମ ମସଲା ପାଉଡ଼ର ଦେଲି। ତାପରେ ଭଲ ଭାବରେ ମିକ୍ସ କରାଇଲି। ତାପରେ କିଛି ବେସନ ଦେଲି। ବେସନ ଦେଇ ସାରିଲା ପରେ କିଛି ପରିମାଣରେ ପାଣି ବେସନ ସହିତ ଦେଲି, ତାକୁ ଭଲ ଭାବରେ ମିକ୍ସ କରାଇଲି। ଆଉ ଗୋଟିଏ କଢ଼ାରେ କିଛି ଅଏଲ୍ ଦେଲି। ଅଏଲ୍ ଗରମ ହେଲା ପରେ ପିଆଜ ଓ ବେସନ ମିଶାକୁ ଛାଡ଼ିଦେଲି ତେଲରେ। ତାପରେ ଆପଣଙ୍କ ଦେଖୁଥିବେ, ରେଡ଼ି ହେଇଗଲା ପିଆଜ ପକୁଡ଼ି, ଯାହାକି ଆପଣମାନେ ଏମିତି ପ୍ରିପେୟାର କରି ଘରେ ଖାଆନ୍ତୁ।